ଦେଖନ୍ତୁ ସାଙ୍ଗମାନେ ଚୁନା ଚାଉଳ ବିରି ଲବଙ୍ଗତି ପରମ ରାଜକୁମାର ପାଗଳ ହେଇଛି ଆଜି ପ୍ରେମରେ ତୋର ସାମୁକାତି ପର ସାଧବ ବହୁ ଓଢ଼ଣୀ ଭିତରେ ଲାଜ ସେତିକି ଥାଉ ଏ ସାଧବ ବହୁଲ ଏ ସାଧବ ବହୁ ତୁ ହସନା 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 ଲୋ ଆଉ ତୁ ହସନା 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 ଲୋ ଆଉ ତୁ ହସିଲେ ଛାତି ତଳୁ ତୁ ହସିଲେ ଛାତି ତଳୁ ଝରୁଛି ମହୁ ଝରୁଛି ମହୁ ଏ ସାଧବ ବହୁଲ ଜୟ ଜଗନ୍ନାଥ ସାଙ୍ଗମାନେ ଦେଖନ୍ତୁ ଏଠି ପିଠାଟାକୁ ମୁଁ ଭଲସେ ଭାଙ୍ଗି ଦେଇଥିଲି। ଭାଙ୍ଗି ଦେଇ ସାରିଲା ପରେ ଝିଅକୁ ଖାଇବାକୁ ଦେଇଥିଲି। ଦେଖନ୍ତୁ ସେ ପିଠାକୁ ଭାଙ୍ଗିକି କେମିତି କରୁଛି। ଅନଉଛି ଏ କ'ଣ କହୁଛି ଭାବୁଛି।